ଏଠି ଆଖିରେ ଆଖି ସ୍ୱପ୍ନ ନାହିଁ, କାରଣ ସବୁ ଅଛି, ତାଙ୍କ ପାଖରେ ଆଖି ନାହିଁ। ଜୀବନ ମରଣର ସାକ୍ଷୀ ହୋଇ ରହିଛନ୍ତି ପତ୍ନୀ ରାଧିକା। ତାଙ୍କ ହାତ ପାଲଟିଛି ଆଶା ବାଡ଼ି। ଝିଅ ସବୁ ଭାଷା ହୋଇଗଲେଣି, ଦୈବ ଆଖିରୁ ଛଡ଼େଇ ନେଇଛି ଦୃଷ୍ଟିଶକ୍ତି, ଏଣିକି ପତ୍ନୀଙ୍କ ଆଖିରେ ସେ ଦୁନିଆ ଦେଖୁଛନ୍ତି। କାହା ପାଇଁ ସେମିତି ବିଶେଷ କିଛି ଅଭିଯୋଗ ନାହିଁ, ଖାଲି ଯାହା ଜୀବନ ବଞ୍ଚିବାକୁ ଆଧା ଟିକକ ଖୋଜୁଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା କେନ୍ଦ୍ରାପଡ଼ା ଜିଲ୍ଲା ଆଳିବଜାରର। ଏହି ଦୁଃଖୀ ଦମ୍ପତିଙ୍କୁ ଦେଖିବା ପରେ ସେମାନେ କିଏ କୁଆଡ଼େ ଆସିଛନ୍ତି ସେ କଥା ଜାଣିବାକୁ ଭାରି ଇଚ୍ଛା ହେଲା, ଆଉ ପଚାରିଲୁ, ମାଉସୀ ଆପଣ କେଉଁଠୁ ଆସିଲେ? ତାଙ୍କର ଏଇ କାମ କରିଥିଲେ, ଏଇ ମେଟାଲ ପଡ଼ିକି ଆଖି ଦୁଇଟା ତାଙ୍କର ନଷ୍ଟ ହେଲା। କଟକ ବିଣା ନାସି ନେନି, 50,000 ଟଙ୍କା ଦେନି, ଦେଇକି ଅପରେସନ୍ କରିନି, ମାସେ ଡେଟ୍ ଦେଲେ। ମାସେ ପରେ ନେଇକି ଗଲା ପରେ ମୋତେ କହିଲେ ତାଙ୍କ ଆଖି ଦୁଇଟା ନଷ୍ଟ, ମାନେ ନଷ୍ଟ ହେଇଗଲା। ଦେଖ ତୁମେ ମୋତେ କହିଲ କେମିତି 100%ରୁ 10% ଖରାପ ଅଛି, ଭଲ ହେଇଯିବ, ଆଜି ପୁଣି କାହିଁକି ତୁମେ ଏ କଥା କହିଲ? କହିଲେ ମା ଆମେ ଚେଷ୍ଟା କରୁଥୁନୁ ଆଉ ଏମିତି ହଉ ବୋଲି ଆମେ ଆଉ ଜାଣିଛୁ ନା, ମୁଁ ସେଠୁ ପଳେଇ ଆସି ଭୁବନେଶ୍ୱର ଏମ୍ସ ନେଇକି ଗନି। ଏମ୍ସରେ ହେଉଛି 3 ଦିନ ରହିନି ଲାଇନ୍ର, 3 ତାଲା ଉପରକୁ ନେଇକି ଗନି, କମ୍ପ୍ୟୁଟର କଲେ ଦେଖିକି ସେ ସବୁ ବାହାର ଡାକ୍ତର ମୋତେ କହିଲେ ମା ଆଖି ଟିକେ ଭଲ ଥିନେ ଆମେ ଅପରେସନ୍ କରନ୍ତୁ, ଆଖି ତ ନଷ୍ଟ ହେଇଯାଇଛି, ଆମେ କେଉଁଟା ଅପରେସନ୍ କରିବୁ? ଚଳୁଛି ବାବା ଏମିତିଆ ଚାଉଳ 10-15 କିଲୋ ପାଉଛି 5 କିଲିଆ, ଆଉ 700 ଟଙ୍କା ଭତ୍ତା ପାଉଛନ୍ତି, ଚଳୁଛି, ଆଉ କ'ଣ କରିବା? ମଝିରେ ମଝିରେ ବି କଟକ ନେଇକି ଯାଉଛି। 2 ବର୍ଷ ହେଲା ତାଙ୍କ ଯେତିକି ସଞ୍ଚୟ ଧନ ଥିଲା ସବୁ ମୋର ଯାଇସାରିଲା ପରେ ମୁଁ ବଜାରକୁ ବାହାରିଛି, ଆଉ କେମିତି ପୋଷିନି ତାଙ୍କୁ। ଆଜିର ସମାଜରେ ଦାମ୍ପତ୍ୟ ଜୀବନକୁ ନେଇ ଅନେକ ଅଘଟଣ ସାମ୍ନାକୁ ଆସୁଥିବା ବେଳେ ଏ ଚିତ୍ର ଟିକେ ଭିନ୍ନ। ଭଦ୍ରକ ଜିଲ୍ଲା ପିରହାଟର ଦିବ୍ୟାଙ୍ଗ ଦୁର୍ଯ୍ୟୋଧନ ଦଳେଇଙ୍କ ପତ୍ନୀ ରାଧିକା ପେଟକୁ ମୁଠେ ଦାନା ଯୋଗାଡ଼ କରିବା ନିମନ୍ତେ ଦୋକାନ ଦୋକାନ ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ରାଧିକା କୁହନ୍ତି ଯେ ସ୍ୱାମୀ ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଦିନେ ସେ କାମ କଲାବେଳେ ଆଖିରେ ମେଣ୍ଟାଲ ବାଜିଥିଲା, ଚିକିତ୍ସା କରି ଆଖି ଭଲ କରିବେ ବୋଲି ଡାକ୍ତରଙ୍କ ପାଖକୁ ଗଲେ, କଟକ ଭୁବନେଶ୍ୱର ଦୌଡ଼ିଲେ, ହେଲେ ଆଉ ଦୃଷ୍ଟି ଫେରିବ ସେ ଆଶ୍ୱାସନା ଦେଲେନି ଡାକ୍ତର। ଅଭାବ ନାହିଁ, ଜମିବାଡ଼ି ନାହିଁ, ଚାଷବାସ କିଛି ନାହିଁ, ଆଉ ମୁଁ ଖଟିଖିଆ ଲୋକ ଖାଉଥିନି, ମୋର ଏଇଭଳିଆ ପରିଚୟ ହେଲା। ଆଉ ମୋତେ ବି ସେଇ 5 କିଲୋ ଚାଉଳ ଛଡ଼ା ଆଉ 25 କିଲୋ ଚାଉଳ ଦେଇପାରୁନାହିଁ। ଘରେ ମୋର ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ 2ଟା ଝିଅ, କି ରାସ୍ତା କାମ କରୁଥିନି, ରାସ୍ତା କାମ କଲା ଭିତରେ ପଳେଇ ଆସିକି ବାଡ଼ିର କାମ କରିନି, ରାସ୍ତା କାମ ଛାଡ଼ିକି ସେ ବାଡ଼ିର ଚଟାଟା ପକେଇଲା ବେଳକୁ ମେଣ୍ଟଲ ବାଜିକି ଡାନା ହାତରେ ବାହାର ଭତ୍ତା 700 ଟଙ୍କା ଆଉ 5 କିଲୋ ଚାଉଳ, 2 ଜଣଙ୍କର 10 କିଲୋ ଚାଉଳ ନା ଆସି ଚାଉଳ ଦେଲେ ନାହିଁ। ମୁଁ ବହୁତ ରିପୋର୍ଟ ଦେଇଥିଲି, ବ୍ଲକ ନେଇକି ଚିଡ଼ି ବ୍ଲକ ପହଞ୍ଚିଥିଲି, ମ୍ୟାଡ଼ାମ୍ ସାଇନ୍ ଦେଲା, ସରପଞ୍ଚ ସାଇନ୍ ଦେଲାନି, ୟାକୁ କ'ଣ ଦେଖାହଉନି ଅନ୍ଧ ଲୋକ, ମୁଁ ଲେଖିନେ ଦେବ ଆଉ ସିଏ ନ ଲେଖିନେ ଦେଇପାରିବନି। ମ୍ୟାଡ଼ାମ୍ ସାଇନ୍ ଦେଲା, ବିଡ଼ିଓ ବି ସାଇନ୍ ଦେଲା। ଆଖି ନଷ୍ଟ ହେବା ଯୋଗୁଁ ସ୍ୱାମୀ ରୋଜଗାର ହରାଇଲେ, ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲା। ଭାଗ୍ୟ ଭଲ, ଝିଅମାନେ ବାହାସା ହୋଇଯାଇଥିଲେ, ବୁଢ଼ା ବୁଢ଼ୀ 2 ପ୍ରାଣୀ ଭାଗ୍ୟକୁ ଆଦରି ପଡ଼ିଛନ୍ତି। କେଜାଣି ଭଗବାନ ତାଙ୍କ ପ୍ରତି ନ୍ୟାୟ କରିଛନ୍ତି କି ଅନ୍ୟାୟ, ସେ କଥା ସମୟ ହିଁ କେବଳ କହିବ। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।